ହାଏ ଫ୍ରେଣ୍ଡସ୍, ନମସ୍କାର। ଓମ୍ ସାଇରାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲାଷ୍ଟ ଭିଡ଼ିଓ ମୋର ଯେଉଁ ଅଷ୍ଟମୀ ଲୁକ୍ ଆଉ ଶାଗୁପଣା ଥିଲା, ତା ଦେହରେ ବହୁତ ସାରା ଭଲ ପାଇବା ମିଳିଛି ଆଉ ବହୁତ ଜଣ ପସନ୍ଦ କରିଛନ୍ତି ମୋତେ ସେ ବ୍ଲୁ ଶାଢ଼ୀରେ। Thank you so much. ଆଜିର ଭିଡ଼ିଓ ବି ବହୁତ ହି ଇଣ୍ଟରେଷ୍ଟିଂ। ଆପଣ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ଘିଅ ତ ନିଶ୍ଚିତ ଆପଣମାନେ ପ୍ରାୟ ଜାଣିଥିବେ କି ଘିଅଟା କେମିତି କ'ଣ ହୁଏ, ବଟ୍ ମୁଁ ଆପଣମାନଙ୍କୁ ଆଜି ଘିଅ କାଢ଼ିବା ବି ଦେଖେଇବି। ପ୍ଲସ୍ ଯେଉଁମାନେ ସବୁ ଜାଣିନଥିବେ, ଛେନା, ଦହି ଛେନା, ମାନେ ମୋତେ ଲାଗେ ପ୍ରାୟ ଜାଣନ୍ତି କି କ୍ଷୀର ଛେନା, ବଟ୍ ଯେଉଁମାନେ ସବୁ କେନ୍ଦ୍ରାପଡ଼ା ସାଇଡ଼୍ରେ, ପ୍ରାୟ ମୁଁ ଦେଖିଛି ଏଇଟା କେନ୍ଦ୍ରାପଡ଼ା ସାଇଡ଼୍ରେ ବେଶୀ ଲୋକମାନେ ଏଇଟା ଖାଆନ୍ତି। ମୁଁ ବି ମୋ ଆକ୍ଚୁଆଲି ମୋ ଘର ସେଇ ଏରିଆରେ, ତ ଏଇଟା ବହୁତ ହି ଟେଷ୍ଟି ଲାଗେ ଦହି ଛେନାଟା, ଯେଉଁଟାକି ଆମେ ବେଶୀ ନଡ଼ିଆ ପୁର ସହିତ ମିକ୍ସ ମିଶେଇକି ଦେଉ, ନହେଲେ ଏମିତି ଖାଲି ପୁର ଫୁରରେ ବି ଆମେ ତା ଦେହରେ ଯେଉଁ ପିଠା, ମଣ୍ଡା ପିଠା ହେଉ କି କାକରା ପିଠା ହେଉ, ଯେଉଁଟା ବି ଆମେ ଦେଲେ ତା'ର ବହୁତ ଟେଷ୍ଟି ଲାଗେ। ସେଇ ଯେଉଁ ଦହି ଛେନାଟା କେତେ ଜଣ ଜାଣିଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯେଉଁମାନେ ଯଦି ଜାଣିନାହାନ୍ତି, ତ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟିଏ ଜିନିଷରେ ମାନେ ଘିଅ କରିକି ବି ଦେଖେଇବି, ପ୍ଲସ୍ ଦହି ଛେନା କରିକି ବି ଦେଖେଇବି। ସେଇଟା ଆକ୍ଚୁଆଲି କ୍ଷୀର ଛେନା କୁହନ୍ତିନି, ତାକୁ କୁହନ୍ତି ଦହି ଛେନା। ଚାଲେ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବଟ୍ ତା ଆଗରୁ ଫ୍ରେଣ୍ଡସ୍, ଜାଣିଛନ୍ତି କ'ଣ କରିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଲା କ୍ଷୀର ସର, ଯେଉଁଟାକି ଆମେ ଇଂଲିଶ କ୍ରିମ୍ ବି ଆମେ କହୁ। ଏଇଟା ନର୍ମାଲ୍ କ୍ଷୀର, ଯେଉଁଟା ଘରେ ଆପଣଙ୍କ ସବୁଦିନ ଯେଉଁଟା ଆସେ ଗାଈ କ୍ଷୀର, ସେଇଟା ହିଁ କ୍ଷୀରକୁ ଫୁଟେଇକି ତା ସର ବାହାର କରାହେଇଛି, ଯେଉଁଟା ସମସ୍ତେ ଜାଣିଥିବେ କେମିତି କ୍ଷୀର ସରଟାକୁ ବାହାର କରାହୁଏ। ଆଉ ଗୋଟେ ଦେଖନ୍ତୁ, ପାଣି ପାଣି ଜିନିଷ ଟିକେ ଯେଉଁ ଦେଖାଯାଉଛି, ସେଇଟା ହେଲା ଦହି। ଆପଣମାନେ ଭାବୁଥିବେ ଦହି କ'ଣ ପାଇଁ ଆଡ଼୍ କରାହେଲା, କ୍ଷୀର ସର ପୁଣି ଦହି। ତା ରିଜନ୍ ମୁଁ କହିଦେଉଛି। ଦହିଟା ରଖିଲେ ତା ବହୁତ ଦିନ ତା'ର ଲାଷ୍ଟିଂ ହେଇଯାଏ। କ୍ଷୀର ସରର, କ୍ଷୀର ସର ବହୁତ ଦିନ ଯାଏଁ ରହିବ, ବିଲକୁଲ ବି ସ୍ମେଲ୍ ହେବ ନାହିଁ। ଯଦି ଆପଣ ଦହି ଟିକେ ଆଡ଼୍ କରିବେନି, ତାହେଲେ ସେ ସ୍ମେଲ୍ ଟିକେ ହୁଏ। କ୍ଷୀର ଯେଉଁଟାକି ମାନେ ଯେଉଁ ସରଟା, କ୍ରିମ୍ଟା ଟିକେ ସ୍ମେଲ୍ ହେବା ଷ୍ଟାର୍ଟ କରିବ। ବଟ୍ ଆପଣ ଦହି ସହିତ ଯଦି ଆଡ଼୍ କରିକି ଟିକେ ରଖିବେ, ଜଷ୍ଟ 2 ସ୍ପୁନ୍, ଅଧିକା ନାହିଁ, ଯଦି କରି ରଖିବେ, ତାହେଲେ ସେଇଟା ସ୍ମେଲ୍ ହେବନି। ଆଉ ପ୍ଲସ୍ ତା'ର ମୁଁ ପରେ ଦେଖେଇବି ସେ ଭିଡ଼ିଓରେ, ଦହିଟା ଆଉ ଗୋଟେ ରିଜନ୍ ପାଇଁ ବି ମୁଁ ଏଠି ଆଡ଼୍ କରାହେଇଛି, ଯେଉଁଟାକି ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏତିକି ଆପଣ 15 ଡେଜ୍ ମିନିମମ୍ ବାହାର କରିକି, ଆପଣ କ୍ଷୀର ସର ଗୁଡ଼ାକୁ ବାହାର କରିକି ଏଇଭଳିଆ ଟିଫିନ୍ ହଉ କି ଯେଉଁ ବି କଣ୍ଟେନର୍, ଆପଣ ଫ୍ରିଜ୍ ଭିତରେ ରଖିବେ। ମିନିମମ୍ 15 ଡେଜ୍ କି 20 ଡେଜ୍ ପାଇଁ ବି ରଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପାଖାପାଖି ବୋଧେ 20 ଡେଜ୍ ଉପରେ ଏଇଟା ସରଟା ରହିଲାଣି। ତ ଆଜି ଆମେ ଘିଅ କାଢ଼ିବା। ତ ଘିଅ କାଢ଼ିବା ଆଗରୁ ତାକୁ ଟିକେ ସକାଳୁ ଆପଣ ବାହାର କରିଦେବେ। ତାପରେ ଏଇଭଳିଆ ଗ୍ରାଇଣ୍ଡର ଜାର୍ରେ ଏଇଭଳିଆ ଆପଣଙ୍କୁ ପୂରେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଇଭଳିଆ ଆପଣ ବ୍ୟାଚ୍ ବାଇ ବ୍ୟାଚ୍ ଗ୍ରାଇଣ୍ଡରରେ ଆପଣ ବୁଲେଇବେ, ମାନେ ଅଳ୍ପ ବୁଲେଇବେ। ତାପରେ ପୁଣି କ'ଣ କରିବେ, ଆଉ ଗୋଟେ ଜାଗାରେ ଆପଣ କଣ୍ଟେନର୍ ରଖିଥିବେ, ସେଗୁଡ଼ା ଆପଣ ତା ଦେହରେ ପୋର୍ କରିବେ। ଦେଖନ୍ତୁ, ଏଇଟା ସବୁ ମୁଁ ବାହାର ବି କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ କ'ଣ କରିବେ ନା, ସେଇ ଯେଉଁ ଜାଗାରେ ଆପଣ ସେ ଯେଉଁ ମଖନ ଗୁଡ଼ା ସବୁ ଯେଉଁ ବାହାରି ଯାଇଥିବ, ତାକୁ ତ ଆପଣ କେମିତି ବାହାର କରିବେ? ତା ଦେହରେ ଗୋଟେ କି ଦୁଇଟା ବରଫ ପକାଇଦେବେ, ନହେଲେ ଥଣ୍ଡା ପାଣି ପକାଇଦେବେ, ସୋ that କି ସେଇଟା ମେଲ୍ଟ ହେବନି। ଆଉ ଏଇଭଳିଆ ଷ୍ଟାଇଲ୍ରେ ଆପଣ ହାତରେ ଟିକେ ଗୁଳା ଟାଇପ୍ର କରିକି ଏଭଳିଆ ବାହାର କରିକି ଆଉ ଗୋଟେ ଜାଗା ଆପଣ ପାଖରେ ରଖିଥିବେ, ଯେଉଁଟାକି ତା ଭିତରେ ଆପଣ ରଖିବେ। ଦେଖନ୍ତୁ, ଏଇଟା ତ ମୋ ମା' କେମିତି ସବୁ କରିକି ତାକୁ ଆଉ ଗୋଟେ ହାଣ୍ଡି ଭିତରେ ତାକୁ ପୂରେଇଛନ୍ତି, ସେଇଟା ମେଲ୍ଟ ନ ହେବା ପାଇଁ। ଆଉ ଗୋଟେ ଜାଗା ସେ ତା ଦେହରେ ବି ପାଣି ପୁରା ହେଇଛି ଫ୍ରେଣ୍ଡସ୍, ମାନେ ଥଣ୍ଡା ପାଣି, ବିଲକୁଲ ଉଷୁମ ମାନେ ନର୍ମାଲ୍ ପାଣି ବି ଦେବେନି, ପୁରା ଥଣ୍ଡା ପାଣି ଦେବେ, ନହେଲେ ବରଫ ଦୁଇଟା ବି ଆଡ଼୍ କରିଦେଲେ ଆହୁରି ଭଲ। ଏଇଭଳିଆ କରି କରି ଆପଣ ରଖିବେ। ଆଉ ଗୋଟେ ଦେଖନ୍ତୁ, ସେ ଯେଉଁ ହାଣ୍ଡି ଭିତରେ ବି ଯେଉଁ ଆପଣ ରଖିଥିଲେ, ତା ଦେହରୁ ବି ପୁଣି ସେଇଟା ଆଉ ଥରେ କାଢ଼ିକି ପୁଣି ଆଉ ଗୋଟେ ଜାଗାରେ ତାକୁ ରଖାହେଲା। ଏଇଟା ଟିକେ ଫ୍ରେଣ୍ଡସ୍, ଟିକେ ଟାଇମ୍ ଟେକିଂ ହୁଏ। ଏଇଟା ତ ସହଜରେ ଏ ଜିନିଷଟା ହୁଏନି, ସେ ପାଇଁ ଆପଣ ଟିକେ ପେସେନ୍ସ ଧରିକି ଏଗୁଡ଼ା ସବୁ କରିବେ। ଦେଖନ୍ତୁ, ଏଇଟା ସବୁ ଖାଲି ମଖନ ଗୁଡ଼ା କେମିତି ଆରାମସେ ସେଗୁଡ଼ା ସବୁ ବାହାରିଯିବ। ତାପରେ ଏବେ ଡାଇରେକ୍ଟ ଏବେ ସବୁ ମଖନ ଗୁଡ଼ା ବାହାରି ସାରିଲାଣି। ଏବେ ଦେଖନ୍ତୁ, ଏବେ ତାକୁ ଆମେ ଘିଅ କାଢ଼ିବା। ତ ସେଇଭଳିଆ ଏବେ ଆମେ ତାକୁ କ'ଣ କରିବା ନା, ଏଗୁଡ଼ା ସବୁ ବଟର୍ ଗୁଡ଼ାକୁ ବାହାର କରିକି ଗୋଟେ ହାଣ୍ଡି ଭିତରେ, ଦେଖନ୍ତୁ, ସେ ମା' ପୂରେଇଲେଣି। ତାକୁ ଭଲ ଭାବରେ ସେ ସେଇଟା ପୁରା ଭଲ ଭାବରେ ତାକୁ କାଢ଼ୁଛନ୍ତି। ସେଟା ଆରାମସେ ବି ବାହାରିଯିବ ଫ୍ରେଣ୍ଡସ୍, ଖାଲି ଟିକେ ବରଫ କି ନହେଲେ ଥଣ୍ଡା ପାଣି ଆପଣ ରଖିଥିବେ। ଫ୍ରେଣ୍ଡସ୍, ଏଇଟା ଜାଣିପାରୁଛନ୍ତି କ'ଣ? ଯେଉଁଟା ଆମେ ସବୁ ମଖନର ଯେଉଁ କାଢ଼ିଲୁ, ସେ ଯେଉଁ ପାଣିଟା ବାହାରିଲା, ସେଇ ପାଣି ହେଲା ଏଇଟା। ଏବେ ଏଇ ପାଣିରୁ ଆମେ ଏବେ ଛେନା ବାହାର କରିବା। ଏବେ ଆଗେ ଫାର୍ଷ୍ଟ ଚାଲନ୍ତୁ ଘିଅ କାଢ଼ିବା। ଘିଅ କାଢ଼ି ସାରିଲା ପରେ ତାପରେ ଆମେ ଛେନା କାଢ଼ିବା। ଏଇଟା ଦେଖନ୍ତୁ, ଗ୍ୟାସ୍ରେ ଅଲରେଡ଼ି ଆମେ ବସେଇ ସାରିଲୁଣି। ସେ ଯେଉଁ ମଖନର ସବୁ ଯେଉଁ ବାହାରିଲା, ଯେଉଁ ବଟର୍ ଯେଉଁଟା ଆମେ କହିପାରୁ, ତ ଏବେ ସେଇଟା ଆସ୍ତେ ଆସ୍ତେ ଦେଖନ୍ତୁ ମେଲ୍ଟ ହେଇକି ସେଇଟା ଏବେ ଘିଅ ବାହାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଘିଅ ଅଲରେଡ଼ି ହେଇସାରିଲାଣି। ତା କଲର୍ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତା ଟେକ୍ସଚର୍ ବି ଦେଖନ୍ତୁ। ଆଉ ଏ ଘିଅ ବି ବହୁତ ବି ଟେଷ୍ଟି ବି ଲାଗେ, ଯେହେତୁ ଏଇଟା ଘରେ କରାହେଇଛି। ଆଉ ତା ବାସ୍ନା ମାନେ ଏମିତି ମହକୁଥିଲା ଘର, ମାନେ ଏତେ ଖାଲି ଘିଅ ଘିଅ ପୁରା ବାସ୍ନା ଆସୁଥିଲା, ଯେମିତି ଗୋଟେ ପୂଜା ପର୍ବ କି କ'ଣ ଗୋଟେ ଚାଲିଛି ଘରେ, ପୁରା ସେଇ ଟାଇପ୍ର ପୁରା ଘରେ ପୁରା ବାସ୍ନା ହେଉଥିଲା। ଏଇଟା ଏବେ ଥଣ୍ଡା କରିବାକୁ ଛାଡ଼। ଏବେ ତାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଗୋଟେ ସଫା କାଚ ଜାର୍ରେ ଆକୁ ପୂରେଇକି ରଖିଦିଅନ୍ତୁ। ଯେତେବେଳେ ଇଚ୍ଛା ହେବ ଆପଣ ଘିଅ ପକାଇ ଖାଇବେ। ଏବେ ଆମେ ଦହି ଛେନା କରିବା। ତ ସେଇ ଯେଉଁ ଆମେ ଯେଉଁ ବଟର୍ ଗୁଡ଼ା ବାହାର କରିସାରିଲା ପରେ, ମାନେ ଯେଉଁ ଘିଅ ଗୁଡ଼ା ବାହାର କରିସାରିଲା ପରେ, ତାପରେ ସେ ଯେଉଁ ପାଣିଟା ରହିଲା, ସେ ପାଣିଟାକୁ ଏବେ ଆମେ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ବସେଇ ସାରିଲା ପରେ କିଛି ବି କରିବାର ନାହିଁ, କିଛି ଆଡ଼୍ କରିବାର ନାହିଁ, ଖାଲି ବସେଇଦେବେ। ଯେମିତି ସିମ୍ପଲ୍ କ୍ଷୀର ବସାନ୍ତି, ସେଭଳିଆ ବସେଇଦେବେ। ଆଉ ତାପରେ ଏଇଭଳିଆ ଛିଣ୍ଡିକି ଦେଖନ୍ତୁ, ଏଇଭଳିଆ ହେଇଯିବ। ଏଇଟା ହେଲା ଦହି ଛେନା, ଆଉ ଏଇଟା ବହୁତ ହି ୟମ୍ ଲାଗେ, ୟମ୍। ଫ୍ରେଣ୍ଡସ୍, ଘିଅଟା ବି ଥଣ୍ଡା ହେଇଗଲାଣି। ତାକୁ ଆମେ ଗୋଟେ ସଫା କାଚ ଜାର୍ରେ ଦେଖନ୍ତୁ, ଗୋଟେ ଛାଙ୍କଣା ସାହାଯ୍ୟରେ ତାକୁ ମା ପୋର୍ କରିଦେଉଛନ୍ତି। ବଢ଼ିଆ। ଆଗରୁ ବି ତା ଦେହରେ ଆକ୍ଚୁଆଲି ବଟଲ୍ରେ ଆମର ଘିଅ ଥିଲା, ସେଟା ସରିଯାଇଥିଲା, ତ ତାରି ଭିତରେ ମା ଆଡ଼୍ କରିଦେଲେ। ତାକୁ ଛାଡ଼ିଦେବେ ଟିକେ, କାହିଁକିନା ଏମିତି ମାନେ ଟପ୍ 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 ହେଇକି ସିଏ ପ୍ରାୟ ଅଧଘଣ୍ଟା ପାଖାପାଖି ଲାଗିଯାଏ। ତାକୁ ଛାଡ଼ିଦେବେ। ଦେଖନ୍ତୁ କେତେ ବାହାରିଲାଣି। ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣ ଆକୁ ଦହି ଛେନା କରି ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଆକୁ କାଞ୍ଜି କରିକି ବି ଖାଇପାରନ୍ତି। ନହେଲେ ଆପଣ ଯେଉଁଟା ବଟର୍ ମିଲ୍କ ଯେଉଁଟା କୁହନ୍ତି, ସେଇଟା ତ ଏଇଟା ହିଁ ବଟର୍ ମିଲ୍କ, ଆପଣ ଜାଣିପାରୁଥିବେ, ସେମିତି କରିକି ବି ପିଇପାରିବେ। ଫ୍ରେଣ୍ଡସ୍, ଦେଖିଲେ କେମିତି ଗୋଟେ ଜିନିଷରେ ଆମେ ଦୁଇଟା ବଢ଼ିଆ ଜିନିଷ ଆମେ ତାକୁ ଏକ୍ସଟ୍ରାକ୍ଟ କରିପାରିଲୁ? ଗୋଟେ ହେଲା ଦହି ଛେନା, ଆଉ ଗୋଟେ ହେଲା ଘିଅ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି, ଯେଉଁଟା କଳା କଳା ହେଇକି ଯେଉଁଟା ବାହାରିଲା, ସେଇଟାକୁ ବି ଆପଣ ଖାଇବେ, ସେଟା ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ତାକୁ ଫୋପାଡ଼ିବେନି। ଆପଣମାନେ ଭାବୁଥିବେ ନା ଏଇଟା ଜଳିଗଲା, ବଟ୍ ଖାଇବେ, ବହୁତ ବଢ଼ିଆ, ପୁରା ମାନେ ଘିଅ ଘିଅ ପାଟିଟା ଲାଗେ, ବହୁତ ବଢ଼ିଆ ବି, ଟେଷ୍ଟି ବି ଲାଗେ। ହଉ ଫ୍ରେଣ୍ଡସ୍, ରହିଲି। ଟେକ୍ କେୟାର, ବାଏ ଫ୍ରେଣ୍ଡସ୍। ଓମ୍ ସାଇରାମ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ please like, share, comment, subscribe ନିଶ୍ଚିତ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ବି ଅପେକ୍ଷା କରିବେ। ଏଇ ଯେଉଁ ରେସିପିଟା ଆଜି ଆପଣମାନଙ୍କୁ ଦେଖେଇଲି, ଏଇଟା ବହୁତ ହି କାମିକାର ରେସିପି। ନିଶ୍ଚିତ ଘରେ ସମସ୍ତଙ୍କ ତ ଘରେ କ୍ଷୀର ତ ଆସୁଥିବ, ନିଶ୍ଚିତ ଏଇଭଳିଆ କରି ଘିଅ ବନାନ୍ତୁ ଆଉ ମାର୍କେଟରୁ କିଣିବା କିଛି ବି ଦରକାର ନାହିଁ। ହଉ ଫ୍ରେଣ୍ଡସ୍, ବାଏ।